ନମସ୍କାର, ଗାୟତ୍ରୀସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାଉଥ୍ ଇଣ୍ଡିଆନ୍ ଫେମସ୍ ସମ୍ବରର ରେସିପି ସେୟାର କରିବି। ସମ୍ବର ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ସେ ଇଡ଼ଲି ହେଉ, ଦୋସା ହେଉ, ବରା ହେଉ କିମ୍ବା ଚକୁଳି ହେଉ, ସବୁଥିରେ ଭଲ ଲାଗେ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଇଠି ଗୋଟେ ବାଉଲରେ 1 କପ୍ ହରଡ଼ ଡାଲି ନେଉଛି। ଡାଲିକୁ ପାଣିରେ 4-5 ଥର ଭଲସେ ଧୋଇବେ। ଏମିତି ଚକୁଟି ଚକୁଟି ଡାଲିକୁ ଏମିତି ଭଲସେ ଧୋଇଦେବେ। ଡାଲିକୁ ମୁଁ ଏଇଠି ଭଲସେ ଧୋଇ ଦେଇଛି। ସେଥିରେ 1 କପ୍ ପାଣି ଦେଇ 10ରୁ 15 ମିନିଟ୍ ଭିଜିବା ପାଇଁ ଦେବି। ଆଉ ଡାଲି ଭିଜିବା ଭିତରେ ଏଇଠି ମୁଁ ପରିବା ସବୁ କାଟି ନେବି। ପରିବା ଭିତରୁ ମୁଁ ଏଇଠି ଅଳ୍ପ କିଛି ଛୁଇଁର ଚୋପାକୁ ଚାଞ୍ଛିକି ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଲାଉକୁ କାଟିକି ରଖିଛି। ଫାଳେ ଗାଜର ଚୋପାକୁ ଚାଞ୍ଛିକି କାଟିକି ରଖିଛି। ଫାଳେ ବୋଇତାଳୁ କାଟିକି ରଖିଛି। ଆଉ ଅଳ୍ପ ବାଇଗଣକୁ ବି କାଟିକି ପାଣିରେ ବତୁରାଇ ରଖିଛି, ନହେଲେ ବାଇଗଣ କଳା ପଡ଼ିଯିବ। ଅଳ୍ପ ତେନ୍ତୁଳି ନେଇଛି। ସେଥିରେ ପାଣି ଦେଇ ତେନ୍ତୁଳିକୁ ଟିକେ ବତୁରାଇବା ପାଇଁ ଦେବି। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଛି। ସେଥିରେ ବତୁରାଇ ରଖିଥିବା ଡାଲିକୁ ଦେବି। 1 କପ୍ ଡାଲିରେ ମୁଁ ଏଠି 3 କପ୍ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଦେବେ। ତେଲ ଦେବା ଦ୍ୱାରା ଆଉ ସିଟି ମାରିଲେ ଆଉ ଡାଲି ବାହାରକୁ ବାହାରିବନି। 3ରୁ 4ଟା ସିଟି ମାରିବା ପରେ ଡାଲି ଏଠି ଭଲସେ ସିଝିଯାଇଛି। ନର୍ମାଲ ଡାଲି ଠାରୁ ଏଇ ଡାଲିକୁ ଟିକେ ଅଧିକ ସିଝେଇବେ। ଗରମ କଡ଼େଇରେ ରିଫାଇନ୍ ତେଲ ଦେଇ ତେଲକୁ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲାଣି। ସେଥିରେ କଟା ପିଆଜ ଆଉ କଞ୍ଚା ଲଙ୍କା ଦେବି। ଆପଣ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଲଙ୍କା ଦେବେ। ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ ନରମ ହେବା ଯାଏଁ ଭାଜିବେ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେନି ପିଆଜକୁ। ସେଥିରେ ଭୁରସୁଙ୍ଗା ପତ୍ର ଦେଇ ଭାଜିବେ। ପିଆଜ ଆଉ ଲଙ୍କା ଟିକେ ଭାଜି ହେଲା ପରେ କାଟିକି ରଖିଥିବା ପରିବାକୁ ଦେବେ। ବାଇଗଣକୁ ପରେ ଦେବେ, କାହିଁକି ନା ବାଇଗଣ ଶୀଘ୍ର ସିଝିଯାଏ। ହାଫ୍ ଚାମଚ ଲୁଣ ଦେବେ। ଲୁଣ ଦେଖିକି ଦେବେ, କାହିଁକି ନା ଡାଲିରେ ବି ଲୁଣ ଦେଇଥିଲି, ନହେଲେ ଲୁଣିଆ ହେଇଯିବ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଗୋଳେଇବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଭର୍ କରି 3ରୁ 4 ମିନିଟ୍ ପରିବାକୁ ସିଝିବା ପାଇଁ ଦେବି। 3ରୁ 4 ମିନିଟ୍ ପରେ ପରିବା ଏଠି ଦର ସିଝା ହେଇଯାଇଛି। କାଟିକି ରଖିଥିବା ବାଇଗଣକୁ ଦେଇ ଗୋଳେଇବି ଆଉ 1ରୁ 2 ମିନିଟ୍ ଭାଜିବି। 1ରୁ 2 ମିନିଟ୍ ପରେ ବାଇଗଣ ଏଇଠି ଭଲସେ ଭାଜି ହେଇଗଲାଣି। କଟା ଟମାଟୋ ଦେବି। ମୁଁ ଏଇଠି ଦୁଇଟା ବଡ଼ ସାଇଜ୍ର ଟମାଟୋ କାଟିକି ଦେଉଛି, କାହିଁକି ନା ସାମ୍ବରରେ ଟମାଟୋ ଅଧିକ ଦେଲେ ତା'ର ଟେଷ୍ଟ ଭଲ ଲାଗେ। ଆପଣ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। 2 ଚାମଚ ସାମ୍ବର ମସଲା ଦେଉଛି ଆଉ ପରିବାକୁ ସବୁ ଭଲସେ ଗୋଳେଇବେ। ପରିବା ଏଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର୍ କରିକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ, ନହେଲେ ପରିବା କଡ଼େଇରେ ଲାଗିଯିବ। ଯଦି ପରିବା ଶୁଖିଲା ଲାଗିବ, ତାହେଲେ ହାଫ୍ କପ୍ ପାଣି ଦେଇ ଗୋଳେଇବେ। ପରିବା ଏଠି 60ରୁ 70% ସିଝି ଯାଇଛି। ସେଥିରେ ଭିଜେଇକି ରଖିଥିବା ତେନ୍ତୁଳି ପାଣି ଦେବି ଆଉ 1 ଚାମଚ ଗୁଡ଼ ଦେବି। ଗୁଡ଼ ଦେଲେ ଖଟା ମିଠା ଟେଷ୍ଟ ଲାଗିବ ଆଉ ସାମ୍ବର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିବ। ଲୋ ଫ୍ଲେମ୍ରେ ଆଉ ଟିକେ ପରିବାକୁ କଷି ସେଥିରେ ସିଝେଇକି ରଖିଥିବା ଡାଲିକୁ ଦେବି। ପାଣି ଦେଇ ଡାଲିକୁ ପରିବାରେ ଭଲସେ ଗୋଳେଇବି। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପାଣିଆ ହେଇଯିବ। ଏଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ମୋଟା କିମ୍ବା ପତଳା ରଖିପାରିବେ। ବହୁତ ଲୋକ ଡାଲିରେ ପରିବାକୁ ସିଝାନ୍ତି। ଡାଲିରେ ପରିବା ସିଝେଇଲେ ପରିବା ବେଶୀ ସିଝେ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେନି। ଆଉ କଭର୍ କରି ଆଉ କିଛି ସମୟ ଫୁଟିବା ପାଇଁ ଦେବି। 3ରୁ 4 ମିନିଟ୍ ଫୁଟିଲା ପରେ ସେଥିରେ ଛୁଙ୍କ ଦେବି। ତ ତା ପାଇଁ ତଡ଼କା ପ୍ୟାନ୍ ଗରମ ହେବା ପାଇଁ ରଖିଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ରିଫାଇନ୍ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଯାଇଛି, ସେଥିରେ ଜିରା, ସୋରିଷ, ମେଥି ଦେବି। ଫୁଟିଲା ପରେ 3ରୁ 4ଟା ଶୁଖିଲା ଲଙ୍କା ଦେଇ ଭାଜିବି। ଲଙ୍କା ଟିକେ ଭାଜି ହେଲା ପରେ ଗ୍ୟାସ୍କୁ ବନ୍ଦ କରି ସେଥିରେ ହିଙ୍ଗୁ ଦେବି ଆଉ ଭୁର୍ସୁଙ୍ଗା ପତ୍ର ଦେବି। ଆଉ ଛୁଙ୍କକୁ ସାମ୍ବରରେ ଦେଇ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଘୋଡ଼େଇ ଦେବେ, ନହେଲେ ତା ଫ୍ଲେଭରଟା ବାହାରକୁ ବାହାରି ଆସିବ। ତ ମୁଁ ଏଠି କଭର୍ କରିକି ଆଉ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଦେବି। ତ 2ରୁ 3 ମିନିଟ୍ ଫୁଟିଲା ପରେ ସମ୍ବର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଉପରେ କିଛି କଟା ଧନିଆ ପତ୍ର ଦେବି। ଆପଣଙ୍କୁ ଯଦି ସମ୍ବର ଟିକେ ପାଣିଆ ପସନ୍ଦ, ତାହେଲେ ଆଉ ଟିକେ ଗରମ ପାଣି କରିକି ଦେବେ। ଏଇ ସମ୍ବରକୁ ଆପଣ ଇଡ଼ଲି, ବରା, ଦୋସା, ଭାତ କିମ୍ବା ଚକୁଳି ସାଙ୍ଗରେ ଖାଆନ୍ତୁ, ସବୁଥିରେ ଭଲ ଲାଗିବ। ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.